ଗଞ୍ଜେଇ ମାଫିଆଙ୍କର ଆଡ୍ଡା ପାଲଟିଛେ ବହୁତ। ଦିନକେ ଦିନ ବଢ଼ବାକେ ଲାଗିଛେ ଗଞ୍ଜେଇ ଚାଷ ଆର୍ ଚୋରାଚାଲାଣର ସଂଖ୍ୟା। ଜିଲ୍ଲାର ପାହାଡ଼ିଆ ଆର୍ ନଦୀନାଲା ଅଞ୍ଚଳରେ କରାଯାଉଛେ ଗଞ୍ଜେଇ ଚାଷ। ସିଆଡ଼େ ଅବକାରୀ ବିଭାଗ ଚଢ଼ାଉ କରବା କାଣା, ପୁଲିସ ଆର୍ ବନ ବିଭାଗର ମିଳିଭଗତି ଏନ୍ତା ହେଉଥିବାର କହିଛନ୍ ବୁଦ୍ଧିଜୀବୀ। ଦେଖୁନି ରିପୋର୍ଟ। ଗଞ୍ଜେଇ ମାଫିଆଙ୍କର ଆଡ୍ଡା ପାଲଟିଛେ ବହୁତ। ଜିଲ୍ଲାରେ ଚାଲିଛେ ବେଧଡ଼କ ଗଞ୍ଜେଇ ଚାଷ। ପୁଲିସ ଅବକାରୀ ବନ ବିଭାଗର ମିଳିଭଗତ ଅଭିଯୋଗ। ବଢ଼ୁଛେ ଅପରାଧ, ଚିନ୍ତାନି ଜିଲ୍ଲାବାସୀ। ଜଙ୍ଗଲ ପାହାଡ଼ ଘେରା ବୌଦ୍ଧ ଜିଲ୍ଲା ନିଜର କଳା ସଂସ୍କୃତିକେ ନେଇକିନା ଯେତିକି ପରିଚିତ, ଗଞ୍ଜେଇ ଚୋରାଚାଲାଣକେ ନେଇକିନା ସେତିକି ବଦନାମ ହେବାକେ ଲାଗିଛି। ଅବକାରୀ ବିଭାଗ ଆର୍ ପୁଲିସର ବାର ବାର ଚଢ଼ାଉ ପରେ ଭିଲ୍ ନାଇ କମ୍ବାର ଗଞ୍ଜେଇ ଚୋରାଚାଲାଣ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଆର୍ ଛତିଶଗଡ଼ ଅଞ୍ଚଳର କିଛି ମାଫିଆ ନିରୀହ ଆଦିବାସୀଙ୍କୁ ଲୋଭ ଦେଖାଇକିନା ଇ ଚାଷ କରାଉଥିବାର ଅଭିଯୋଗ ହେଇଛି। ଜିଲ୍ଲାର ମନମୁଣ୍ଡା, ଗବଜୋର, କଣ୍ଟାମାଲ, ତେଲନଦୀ ବ୍ରିଜ୍ ଦେଇକିନା ପଡ଼ୋଶୀ ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲାକେ ଫି ଦିନ ଗଞ୍ଜେଇ ଚୋରାଚାଲାଣ ହେଉଛି। ଆର୍ ଚାଷ ପଛେ କିଛି ଅସାଧୁ ପୁଲିସ, ଅବକାରୀ ଆର୍ ଜଙ୍ଗଲ ବିଭାଗର କର୍ମଚାରୀଙ୍କର ହାତ ଥିବାର ଅଭିଯୋଗ ହେଇଛି। ଗଞ୍ଜେଇ ଚାଷକେ ନେଇକିନା ସବୁ ଥାନାରେ ମାମଲା ଥିଲେ ଭିଲ୍ ଅବକାରୀ ବିଭାଗର ହାତ ଖାଲି। ହଁ, ଗଞ୍ଜେଇ ଚାଷ ତ ବର୍ତ୍ତମାନ ବିଗତ 15 ବର୍ଷ ହେଲାନ ଆସ୍ତେ ଆସ୍ତେ ବଢ଼ି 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 ଏବେ ଟସର ପୁଅ ଭଳିଆ ତାନେ ଗଞ୍ଜେଇ ଚାଷ ହେଲାନ। ଯେଣେ ତାନେ ଗାଁ ଗହଳି ଠାନେ ବି ଗଞ୍ଜେଇ ଚାଷ ହେଲାନ। ତ ଏନ୍ତା ତାନେ ସବୁ ଗାଁରେ ଗଞ୍ଜେଇ ଚାଷ ହେଉଛେ। ଯେନେ ତାମାନେ ଅବକାରୀ ବିଭାଗ ଏଟା ରୋକବାର କଥା, କିନ୍ତୁ ଅବକାରୀ ବିଭାଗ ରୋକିନି ପାରୁ, କିନ୍ତୁ ପୁଲିସ ବିଭାଗ ରୋକୁଛେ। ଫାଷ୍ଟ ତ ହେଉଛେ ଜଙ୍ଗଲ ବିଭାଗର କାମ, ଯେହେତୁ ଜଙ୍ଗଲ ବିଭାଗ ସେଥିରେ ଅଛେ। ବର୍ତ୍ତମାନ ରେକର୍ଡ଼ ସଂଖ୍ୟକ ଆମର ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଧରା ସରିଲାଣି, ସେଥିପାଇଁ ପ୍ରଶାସନିକ ପୋଲିସ ବିଭାଗକୁ ଧନ୍ୟବାଦ। ଏବେ ଟିକେ ନଜର ପକାଉନି ତଥ୍ୟ ଉପରେ, ବୌଦ୍ଧ ଜିଲ୍ଲାରେ ନୂଆ ଏସ୍ପି ଆଇବା ପରେ ପୁଲିସ ଆଡ଼ୁ 2 ମାସେ 25,105 kg ଗଞ୍ଜେଇ ଜବତ କରାଯାଇଛି। 63ଟା କେସ୍ ହେଇଥିବାର ବେଳକେ 97 ଜଣଙ୍କୁ ଗିରଫ କରାଯାଇଛି। ସେନ୍ତା 2020ରେ 44ଟା ମାମଲା ଆର୍ 56 ଜଣ ଗିରଫ ହେଇଛନ୍। 2021ରେ 54ଟା ମାମଲା ସଙ୍ଗେ 63 ଜଣ ଗିରଫ ହେଇଛନ୍। ସେନ୍ତା 2022ରେ 62ଟା ମାମଲାକେ 90 ଜଣଙ୍କୁ ଗିରଫ କରିଥିଲା ପୁଲିସ। ସିଆଡ଼େ ଏଇ ବାବଦରେ ପଚରାବାନୁ ପୁଲିସ ହିସାବେ ଅବକାରୀ ବିଭାଗର କର୍ମଚାରୀ କମ୍ ଥିବା ଲାଗି କାମ କରିନେ ହେବାର କହିଛନ୍ ଅବକାରୀ ଏସ୍ପି। ଆମର 58ଟା କେସ୍ ହେଇଛି ଟୋଟାଲ ଗତ ବର୍ଷ। 78 ଜଣ ଆରେଷ୍ଟ ହେଇଛନ୍ତି। ତାପରେ 19.5 kg ସିଜର ହେଇଛି ଗଞ୍ଜେଇ। ପୋଲିସ ତ ଷ୍ଟାଫ ତୁଳନାରେ ଆମର ବହୁତ କମ୍, ତାଙ୍କର ଗୋଟିଏ ଥାନାରେ ଯେତିକି, ଆମର ଟୋଟାଲ ଜିଲ୍ଲାରେ ସେତିକି 15ଟା କନେଷ୍ଟେବଳ। ତାପରେ ଆମକୁ ଗଭର୍ଣ୍ଣମେଣ୍ଟ କୌଣସି ଅସ୍ତ୍ରଶସ୍ତ୍ର ବି ପ୍ରୋଭାଇଡ଼ କରିନାହିଁ। ଗତ 2 ମାସରେ ଆମର ଜିଲ୍ଲାରେ ପାଖାପାଖି 25,105 kg ମାନେ 25 ଟନ୍ 105 kg ଗାଞ୍ଜା ଜପତ ହେଇଛି, ସିଜର ହେଇଛି। ସେ କେସ୍ରେ ଆମର 27 ମୋଟରସାଇକେଲ ସିଜ୍ ହେଇଛି, 9ଟା ଫୋର୍ ହ୍ୱିଲର ସିଜ୍ ହେଇଛି, 97 ଏକ୍ୟୁଜ୍ ନାମଜଦ ଅଛି, 8ଟା କଣ୍ଟ୍ରି ମେଡ୍ ବନ୍ଧୁକ ସିଜ୍ ହେଇଛି, ଗୋଟେ ପିସ୍ତଲ ସିଜ୍ ହେଇଛି। ଜିଲ୍ଲାରେ ଦିନକେ ଦିନ ବଢ଼ୁଛେ ଗଞ୍ଜେଇ ଚାଷ ଆର୍ ଚୋରାଚାଲାଣ। ଅବକାରୀ ବିଭାଗ ଚଢ଼ାଉ କରବା କାଣା, ପୁଲିସ ଆର୍ ବନ ବିଭାଗର ମିଳିଭଗତରେ ଏନ୍ତା ହେଉଥିବାର କହିଛନ୍ ବୁଦ୍ଧିଜୀବୀ। ଆର୍ ବଢ଼ୁଥିବାର ଚାଷ ଲାଗି ଚିନ୍ତା ଥି ଜିଲ୍ଲା ଲୋକେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।